ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖିବାକୁ ପାଇବେ ପୁଣି ତେଜସ୍ ତ୍ରିନାଲିଙ୍କ ସମ୍ପର୍କରେ ହେବ ବଡ଼ ଫାଟ। ତେଜସ୍ ତ୍ରିନାଲିଙ୍କୁ ଘରକୁ ନେଇ ଆସିବେ ଆଉ ତ୍ରିନାଲି ବହୁତ ଖୁସି ଥିବେ ଆଉ ତେଜସ୍କୁ ହଗ୍ କରିବାକୁ ଯିବେ ତ ତେଜସ୍ ପଛକୁ ଘୁଞ୍ଚିଯିବେ। ତ୍ରିନାଲିଙ୍କୁ କହିବେ, ମୁଁ ଯାହା ବି କରିଛି ସବୁ ଆମ ଭଲ ପାଇବା ପାଇଁ କରିନି, ଏସବୁ ମୋ ବାପାଙ୍କ ପାଇଁ କରିଛି, ଘର ଲୋକଙ୍କ ଖୁସି ପାଇଁ। ସେଇଠୁ ତ୍ରିନାଲି କହିବେ, ମୋତେ ଲାଗିଲା ଯେ ତୁମେ ମୋତେ କ୍ଷମା କରିଦେଲ। ତାପରେ ତେଜସ୍ କହିବେ, ତୁମେ ଦେଇଥିବା ଧୋକାକୁ ଭୁଲି ପାରୁନି ତ୍ରିନାଲି। ତୁମେ କହିଥିଲ ନା ତ୍ରିନାଲି, ଟଙ୍କା ପାଇଁ ବାହା ହେଇଛ। ଏହା ବି କହିବେ, ଦୁନିଆର ଯାହା ବି ଟଙ୍କାରେ କିଣି ହୁଏ ସବୁ ତୁମ ପାଦ ତଳେ ଅଜାଡ଼ି ଦେବି, କିନ୍ତୁ ସେଥିପାଇଁ ତୁମକୁ ମୋ ସହ ଘର ଲୋକଙ୍କ ଆଗରେ ଗୋଟେ ନାଟକ କରିବାକୁ ପଡ଼ିବ ଯେ ଆମ ଦୁହିଁଙ୍କ ଭିତରେ ସବୁ କିଛି ଠିକ୍ ଅଛି। ଆଉ ସେପଟରେ କ୍ରିଷିକା ଆଜି ଡକ୍ଟରଙ୍କ ଠାରୁ ଜାଣିବାକୁ ପାଇବେ କି ତ୍ରିନାଲିଙ୍କୁ ବହୁତ ବଡ଼ ରୋଗ ହୋଇଛି ଆଉ ସେ ତାହାର ଅପରେସନ୍ କଥା ସମସ୍ତଙ୍କ ଠାରୁ ଲୁଚାଇ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି କ୍ରିଷିକାଙ୍କ ପେଟ ଯନ୍ତ୍ରଣା ଯୋଗୁଁ ଡକ୍ଟରଙ୍କୁ ଡାକିବେ। ଚେକଅପ୍ କଲା ପରେ ଏହି କଥା ଜାଣିବାକୁ ପାଇବେ। ଆଉ ଆଜି ସେ ଡକ୍ଟର ଶୀତଲଙ୍କୁ, ଯିଏକି ତ୍ରିନାଲିଙ୍କ ଅପରେସନ୍ କେସ୍ ନେଇଥିଲେ, ତାଙ୍କ ପାଖକୁ କଲ୍ କରି କହିବେ, ଡକ୍ଟର ଶୀତଲ, ମୁଁ କ୍ରିଷିକା ସାହୁ କହୁଛି ଆଉ ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି କି ମୋ ଦିଦି ମାନେ ତ୍ରିନାଲି ସାହୁଙ୍କର କି ଅପରେସନ୍ ହୋଇଥିଲା। କ୍ରିଷିକା ତ୍ରିନାଲିଙ୍କ ଅପରେସନ୍ କଥା ପଚାରିବେ।